हेलो गाइस, जय जगन्नाथ। मु वर्षाराणी पंडा मो यूट्यूब चैनल को आपको स्वागत करुच्ची। काम सारिकी मु गाधे सारे। एबे चलतु ठाकुर पूजा करवा।
ଏଇ ଓଇ ଯାଉନ 5ଟାରୁ ଉଠିକି ଆସି 8ଟା ହେଲାଣି ଠାକୁର ପୂଜା କରୁନାହାନ୍ତି। ତାହେଲେ 5ଟାରୁ ଉଠି ଲାଭ କ'ଣ? 5ଟାରୁ ଉଠି ଠାକୁର ପୂଜା କରିବେ ଆଉ ଶୀଘ୍ର କାମ ସାରିଦେବ। କାମ ସାରିଦେଇକି ବସିବ, ଆଉ କିଛି କାମ ଥିବ ଯଦି କରିବ। ଆଉ ଭୋରୁ ଭୋରୁ ଉଠନ୍ତି ପବିତ୍ର ଚିନ୍ତାଧାରା ରଖିବା ପାଇଁ। ଚିନ୍ତାଧାରା ରଖିଲେ ଆଗକୁ କାମଟା କ'ଣ ହବ। ଭୋରୁ ସବା ଉଠିବା ଆଗେ ମାଇଣ୍ଡ ସେତେବେଳେ ଫ୍ରେଶ ଥାଏ, ସେତେବେଳେ ଭାବିବ କ'ଣ ଆଗକୁ ଯିବ। ତମେ ସକାଳୁ ଉଠି କ'ଣ ସେଇ ଟାଇମରେ ତ ଠାକୁର ପୂଜା କରିଦେବ, ଆଉ ଟାଇମ ତ ନଷ୍ଟ ହେଇଗଲା। ଟିକେ ଟାଇମ ଗଡ଼ିଯିବ ତାପରେ ଠାକୁର ପୂଜା କରିବ। ତମେ ସକାଳୁ ଉଠି କ'ଣ କରୁଛ? ଏଇ ବା ବର୍ତ୍ତମାନ ଯୋଉ ଫଟୋ ଭିଡ଼ିଓ ସବୁ ମୋ ଫୋନ୍ ଅଛି, ତାକୁ ଷ୍ଟାଟସ୍ ପକାଉଛି। ଲୋକ ଟିକେ ଦେଖିନେ, ଆଉ କିଛି ଲୋକଙ୍କ ଯେଉଁମାନେ ମୋ ଭିଡ଼ିଓର କମେଣ୍ଟ ଦେଇଥିଲେ ତାଙ୍କୁ ମୁଁ ଟିକେ DMs କରୁଛି, ସବୁ ଲେଖିକି ପଠାଉଛି। ଟିକେ ଆସିଲେ ଭଲ। ସବୁ କାମ ଚାଲିଛି, ବସା ହେଇନି। ଏଠି ବସିକି ମୋବାଇଲ ଖେଞ୍ଚା ହଉନି କି ସିରିଏଲ ଦେଖା ହଉନି ତମ ଭଳିଆ। ମୁଁ ତ ସିରିଏଲ ଦେଖୁନି। ମୁଁ ତ ସିରିଏଲ ଦେଖୁନି। ନା ମୁଁ ସିରିଏଲ ତ ଦେଖୁ ନାହିଁ। ଆଉ ତମେ ସିରିଏଲ ଦେଖୁନ କି ନାହିଁ ସେ ଫେସବୁକ୍ ବାଲା ଜାଣିଛନ୍ତି କେତେ ତମେ ସିରିଏଲ ଦେଖୁଛ, କେତେ ନ ଦେଖୁଛ। ତମେ ଗାଧେଇ ଯିବ ନା ନାହିଁ କୁହ, ଏତେ କଥା ନାହିଁ। ଓଡ଼ିଆ ଭାଷା ବୁଝିପାରୁନ ବୋଧେ? ନା ମୁଁ ବୁଝିପାରୁନି। ଆରେ ଆଇ ୱିଲ୍ ଟେଲ୍ ୟୁ ଇଂଲିଶରେ କହିବି ନହେଲେ। हम अभी नहीं जाएंगे, हम कुछ देर बाद जाते हैं। ତମେ କେତେବେଳେ ଯିବ ମୁଁ ଦେଖିନି ହେଲା। କେତେବେଳେ ତମେ ଯିବ ଉଠିକି, ଟାଇମ୍ କେତେଟା ମୁଁ ସେତେବେଳେ କହିବି। କାହିଁ ତମେ ଏବେ ଦେଖିପାରୁନ କି? ନା ଦେଖୁଥାଅ। ଇପି ହେଇସାରିଲାଣି, ଆମେ ଏବେ ଖାଇବୁ। ଏପଟେ ଭାତ ବସିଛି। କାନ୍ଧରେ ଗୋଟେ ଗାମୁଛା ପକେଇ ପୂଜାଟି ଆରମ୍ଭ କରିବି। ଜୟ କେତେବେଳେ ଗାମୁଛା ଦେଲେଣି ପକେଇ ଦେ, ଏବେ ମନେ ପଇଲା। ଫୁଲଟା ସଜେଇ ସାରିଲା ପରେ କଣ୍ଟ୍ରୋଲ ନା ହଉଛି। ବର୍ତ୍ତମାନ ଅକ୍ଟୋବର ମାସ ହେଲାଣି, ଶୀତ ନାହିଁ, ଗରମ ଯୋଉ ରେଟ୍ ଲାଗୁଛି। ତମ ଜନ୍ମଦିନ ବି ଆସୁଛି, ବି ଶୀତ ଆସେନି। ନା ମୋ ଜନ୍ମଦିନ ବେଳକୁ ଶୀତ ପଳେଇ ଆସିଥିବ। ଦେଖିବ, ହଁ ଦେଖିବା ଆଉ 21 ତାରିଖ ବେଳକୁ କେତେ ଶୀତ ଆସିଥିବ। ଇଏ କ୍ଲାଇମେଟ୍ କିଛି ଇଏ ନାହିଁ। ଡେଲି ଯୋଉ ବସ୍ ଗାଡି ଘୋଡା ଯୋଉ ଚାଲୁଛି, ଲୋକ ସର୍ଭିସିଂ କରୁନାହାନ୍ତି ଗାଡି, ମୋବିଲ ପକଉନାହାନ୍ତି, ଯୋଉ ଧୂଆଁ ବାହାରୁଛି। ମୁଁ ତ ବର୍ଷା ସର୍ଭିସିଂ କରିନି ମୋ ଗ୍ରାମର। ତଥାପି ସେ ଚାଲିଛି। ମାନେ ଗାଡି ଦେଖ, ଖୋଜୁଛ କ'ଣ? ଖୋଜୁଛି ଦିଆସିଲି ଏପଟରେ ଅଛି। ଧୂପଟା ଖେଞ୍ଚିଦେଲେ କ'ଣ ହବ? ଧୂପ ନଗେଇଲେ ସାଙ୍ଗେ ଖେଞ୍ଚିବ। ଆଉ ତମେ ତ ଟାଇମରେ ଯେତେବେଳେ ମୁଁ ପୂଜା କଲି ଡାକିକି ଆସିଲନି। ଟାଇମରେ ମୁଁ ଆଗତୁରା ବୁଝେଇଲି। ସକାଳୁ ଉଠି ଗୋଟେ ମଣିଷ କରିବ କ'ଣ? ବେଣୁ ଠାକୁର ପୂଜା କରିବ। ଗୋଟେ ମଣିଷ ସକାଳୁ ଉଠିବ, ଆଗ ଖାଇବ। ସିଏ ଉଠିଲା ଟିକେ ବସିବ, ଖାଇବ, ତାପରେ ଟିକେ ଶୁଇବ। ସେ ସିଷ୍ଟମ ଅଛି ନା। ତମେ କ'ଣ ସକାଳୁ ଉଠ ଠାକୁର ଖାଇବା ଦେଇଦିଅ, ଖାଇବା ଦେଇଦେଇ ସାଙ୍ଗେ ଶୋଇବ। ସିଏ ସକାଳୁ ଉଠି କ'ଣ କରିବେ? ତମକୁ ସକାଳୁ ଉଠେଇ ଦେଇକି ଫୁଲ ଦେଇଦେବି, ତମେ ଖାଇବ। କେମିତି ଖାଇବ? ସିଏ ବି ଗୋଟେ ଲୋକ, ବୁଝିବା ପାଇଁ ଚେଷ୍ଟା କର। ସିଏ ବି ଖାଇବେ, ପିଇବେ, ଶୋଇବେ, ତାଙ୍କର ଟାଇମ୍ ଟିକେ ଅଛି ନା ନାହିଁ। ସକାଳୁ ଉଠିକି କିନ୍ତୁ ନିତ୍ୟକର୍ମଟା ସାରିଦବ, ଯୋଉଟା ମୁଁ ସାରିନଥିଲି। ନିତ୍ୟକର୍ମ ଯଦି ତମେ ନ ସାରିବ, ସକାଳୁ ଭଲ ଚିନ୍ତାଧାରା ଆସେ, ଯୋଉଟାକି ତମ ଜୀବନକୁ ଆଗକୁ ନେବା ପାଇଁ ସାହାଯ୍ୟ କରିବ। ସକାଳୁ ଉଠିକି ଭଲ ଚିନ୍ତାଧାରା କରିବ, ଯୋଉଟା କରିବା କଥା ସକାଳୁ କରିବ। ଧୂପଟା ଲଗେଇ ଦେଇକି କହିବ। ହଁ, ସିଏ ତାଙ୍କର ବାସ୍ନା ଟିକେ ନେଇ ସାରିଲା ପରେ ତାପରେ ଆରାମସେ ସବୁ ଧୀରେ ଧୀରେ କାର୍ଯ୍ୟକ୍ରମ ହବ। ତମକୁ କହୁଥିଲେ ଭଗବାନ। ଦୁର୍ଗା ପୂଜା ଦେଖିନ ମତେ? ଆଉ କ'ଣ ଦୁର୍ଗା ପୂଜା ଦେଖିନି? ଦୁର୍ଗା ପୂଜା ହୁଏ ଯେତେବେଳେ ହଉ ତ ଧୀରେ ଧୀରେ ସବୁ ହବ। ଧୀରେ ତାଙ୍କୁ ଦିଆ ହବ। ଚରାପଟ ସବୁ ଭଲ ନା। ଧୀରେ ସ୍ଥିରେ
ସବୁ ହବ। କପୁରଟି ଭାଇ ଏଇଠି ଅଛି। କହୁନ କୁହ କହୁନ କଣ କହୁଥିଲ ଗୋଟେ ମନ୍ତ୍ର କଣ ସବୁ କହିବେ ମତେ ମନ୍ତ୍ର ଜାଣିନ କହୁଥିଲ କାଇଁ ଜାଣିନି ସଂସ୍କୃତ ନା ଭୁଲଭାଲ ହେଇଯିବ କମେଣ୍ଟ ବକ୍ସରେ ଗାଳିଦେବେ ବେଶୀ ନୁହେଁ ଯେତିକି ଜାଣିଛି ମନେ ମନେ ଭାଇ ଡାକିଦେବେ ଭଗବାନ ଅଛନ୍ତି। କିଛି କାମ ନାହିଁ ନା କିଛି କାମ ନାହିଁ ଆସି ମୋରି ସହିତ ନାଗୁଛନ୍ତି ଚିଡଉଛନ୍ତି କିଛି କାମ ମିଳୁନି କରିବା ପାଇଁ ଯାଉନ ଡାକୁଛନ୍ତି ଯା କୁଆ ଡାକୁଛ ଏ ଡାବ ଦେଖୁନ ଡାକୁଛି ଡାବୁ ଖୁଛି ଡାବୁ କଳା ପିମ୍ପୁଡି ଦେଖନ୍ତୁ ଆମର କିନ୍ତୁ ଉଇ ଉଙ୍କା ହେଇଯାଇଛି ଏଠି ଆମର ଉଇ ମାଟି ନା ସେଥିପାଇଁ କବଡ଼ ଭିତରେ ଉଇ ମାଟି ହେଇ କ'ଣ ହେଇଛି ଦେଖନ୍ତୁ